ଆଜି ଚକୋଲେଟ୍ କେକ୍ର ଅର୍ଡ଼ରଟେ ଆସିଯାଇଛି, ଚାଲ ବନେଇବା। ନମସ୍କାର ସାଙ୍ଗମାନେ, ମୁଁ ସୀମା welcome କରୁଛି ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଜଣେ କଷ୍ଟମର 1 କେଜିର ଚକୋଲେଟ୍ କେକ୍ଟି ନେବା ପାଇଁ କହିକି ଯାଇଛନ୍ତି। ଲେଟ୍ ନକରି କେକ୍କୁ ଫାଷ୍ଟ ଚାଲ ଆଇସିଂ କରିଦେବା। ମୁଁ ସବୁବେଳେ ଟ୍ରାଏ କରେ ଆପଣମାନଙ୍କ ସହ ନୂଆ ନୂଆ ଡିଜାଇନର କେକ୍ ଗୁଡ଼ିକ ସେୟାର କରିବା ପାଇଁ। କଷ୍ଟମର ଯେତେବେଳେ କେକ୍ର ଡିଜାଇନ ଗୁଡ଼ିକ ମୋ ଉପରେ ଛାଡ଼ି ଦିଅନ୍ତି, ସେତେବେଳେ ମୋ ମନରେ ଥାଏ କିଛି ଗୋଟେ ଚକୋଲେଟ୍ କେକ୍ର କରିବା। ଅର୍ଡ଼ର ମୋ ପାଖକୁ ପ୍ରାୟ କମ୍ ଆସେ, ସେଥିପାଇଁ ମୁଁ ପ୍ରତିଟି କେକ୍ର ଡିଜାଇନକୁ କିଛି ଅଲଗା କରିବା ପାଇଁ ଚେଷ୍ଟା କରେ। ଏବେ କେକ୍କୁ ମୁଁ ଭଲ ଭାବରେ ଆଇସିଂ କରିଦେଲି। ଏବେ ଆସନ୍ତୁ ଆଗକୁ ଦେଖିବେ ମୁଁ କେମିତି ଡିଜାଇନରେ କରୁଛି। କେକ୍ର ସାଇଡ଼୍ ଗୁଡ଼ିକୁ ମୁଁ ଚକୋଲେଟ୍ ଗନାସରେ ଡିଜାଇନ୍ କରିଦେଲି। ଏଇ ଯେଉଁ ଟର୍ଣ୍ଣିଂ ଟେବୁଲର ଫ୍ଲାୱାରଟି ଆପଣମାନେ ଦେଖୁଛନ୍ତି, ମୋ ହାତରେ ଆଗରୁ ଜମା ବି ହୁଏନି। ବହୁତ ଥର ପ୍ରାକ୍ଟିସ୍ କରିବା ପରେ ଯାଇ ପରଫେକ୍ଟ ହେଇଛି, କାହିଁକିନା ସାଙ୍ଗମାନେ, ମୁଁ କୌଣସି ବେକିଂର ଟ୍ରେନିଂ ନେଇନି। ଶିଖିବାର ଆଶା ଆଉ ମନରେ ଇଚ୍ଛା ଶକ୍ତି ଥିଲେ ଆମେ ଜୀବନରେ କିଛି ବି କରିପାରିବା। ଏବେ କେକ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିକି କମେଣ୍ଟ କରିକି କହିବେ କେକ୍ର ଡିଜାଇନଟା କେମିତି ଲାଗୁଛି। ରହିଲି ସାଙ୍ଗମାନେ, ଆପଣମାନଙ୍କ ସହ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।